ଗତକାଲି ଯୋଉ ରାସ୍ତା କାମ ଆଠମଲିକରୁ ବିନିକେଇ ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି, ରାସ୍ତା କାମ ଚାଲି ରହିଥିବା ଫଳରେ ଗତକାଲି ଏକ ଲିପ୍ଲାଇ ମନ୍ଦିରଠାରେ ଏକ ଠିକାଦାରର ମନମୋହି କାର୍ଯ୍ୟ ଦେଖିବାକୁ ମିଳିଥିଲା, ଯାହାକି ସେ ରାସ୍ତା ଖୋଳି ଦେଇଥିଲେ ଏବଂ କୌଣସି ଫଳକ ଲଗେଇ ନଥିଲେ, ଯାହାକି ସୂଚନା ଦେଇନଥିଲେ, ଆଗରେ ଖାଲ ହୋଇଛି, ରାସ୍ତା ଖୋଳା ହୋଇଛି, କୌଣସି ସୂଚନା ଦେଇନଥିଲେ, ଯାହାଫଳରେ ଗତକାଲି ଜଣଙ୍କର ମୃତ୍ୟୁ ଘଟିଛି। ଏହି ମୃତ୍ୟୁକୁ ନେଇକି ଆଜି ଆଠମଲିକରେ କହିବାକୁ ଗଲେ ଏକ ପ୍ରକାର ଅଶାନ୍ତ ଦେଖାଦେଇଛି, ଯାହାକୁ ନେଇ ଦେଖିପାରୁଥିବେ ଆପଣ ଆଠମଲିକ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମୃତ ଶରୀରକୁ ରଖି ଧାରଣାରେ ବସୁଛନ୍ତି, ପରିବାର ବସୁଛନ୍ତି, ପରିବାର ଲୋକ ଏବଂ ତାଙ୍କ ସହିତ ମଧ୍ୟ ବସୁଛନ୍ତି ଆଠମଲିକ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବସୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଏଠି ଲୋକମାନେ ଧାରଣାରେ ବସୁଛନ୍ତି, ଯେଉଁ ମୃତ ଶରୀରକୁ ମଧ୍ୟ ପକେଇ ରଖିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର ବିଭିନ୍ନ ଦାବି ନେଇ ମଧ୍ୟ ଏଠି ବସୁଛନ୍ତି। ତାଙ୍କର ଦାବି ରହୁଛି ମୃତକଙ୍କ ପରିବାରକୁ କ୍ଷତିପୂରଣ, ତା ସହ ଯେଉଁ ଠିକାଦାର ରହିଛନ୍ତି ଠିକାଦାରଙ୍କ ଅବହେଳା ପାଇଁ ଯେଉଁ ମୃତ୍ୟୁଟି ହେଇଛି, ଯେଉଁ ଉକ୍ତ ଲୋକଙ୍କୁ ଠିକାଦାରଙ୍କ ଲାଇସେନ୍ସକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଉଠୁଛି। ତ ସିଧାସଳଖ ପ୍ରତିକ୍ରିୟା ନେବା ଧାରଣା ବସୁଛନ୍ତି, ତ କ'ଣ କ'ଣ ଦାବି ନେଇକି ସେ ଧାରଣା ବସୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଦୃଶ୍ୟ ଯେଉଁଠାରେ କି ଭାରତୀୟ ଜନତା ପାର୍ଟି ଏବଂ ପରିବାର ବର୍ଗ ଏବଂ ସାଧାରଣ ଲୋକ ମଧ୍ୟ ଧାରଣା ବସୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଥିବେ, ତାଙ୍କର ଦାବି ରହୁଛି ପରିବାର ଲୋକଙ୍କ କ୍ଷତିପୂରଣ ଦେବା ସହ କଣ୍ଟ୍ରାକ୍ଟର ଯିଏ ରହିଛି ମନମୁଖୀ କଣ୍ଟ୍ରାକ୍ଟର ଯିଏ କାର୍ଯ୍ୟ କରୁଛି ତାର କଣ୍ଟ୍ରାକ୍ଟର ଲାଇସେନ୍ସ ବାତିଲ କରିବା ପାଇଁ, ତ ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଧାରଣା କରୁଛନ୍ତି, ପ୍ରତିକ୍ରିୟା ନେବା କାହିଁକି ଧାରଣା କରୁଛନ୍ତି, ଆପଣ ନାଁଟା କହିବେ? ଚିତ୍ତରଞ୍ଜନ କର୍ଣ୍ଣ। ଆଚ୍ଛା କ'ଣ କହିବେ ଆପଣ, ଆଠମଲ୍ଲିକ ଉପଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖରେ ମୃତ ଶରୀର ରଖି ଧାରଣା ବସୁଛନ୍ତି, କାହିଁକି ଧାରଣା ବସୁଛନ୍ତି, କ'ଣ କ'ଣ ଦାବି ରଖୁଛନ୍ତି? ଗତ ରାତିରେ ଚିତ୍ରସେନ ସାହୁ ସଡ଼କ ଦୁର୍ଘଟଣା କୁହାଯାଉଛି, ସେ ସଡ଼କ ଦୁର୍ଘଟଣା ନୁହେଁ, ତାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ତ୍ତ ବିଭାଗର କର୍ମକର୍ତ୍ତାମାନେ ଠିକାଦାରମାନେ ମାରିଦେଇଛନ୍ତି। ବିନା ରେଡ୍ ସିଗ୍ନାଲ, ବିନା ହ୍ୱାଇଟ୍ ଚୁନ ନଦେଇ ଏବଂ ବାଇପାସ୍ ରୋଡ୍ ନଦେଇ ରାସ୍ତା କାଟିଦେବାରୁ ପିଲାଟି କାଲି ପ୍ରାଣ ହରାଇଥିଲା ଏବଂ 35 ବର୍ଷର ଯୁବକ ଆଜି ପ୍ରାଣ ହରାଇଛି। ପୂର୍ତ୍ତ ବିଭାଗର ସମସ୍ତ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ କେହି ଦୃଷ୍ଟି ଦେଲେ ନାହିଁ। ଠିକାଦାରର ଅବହେଳିତ, ଠିକାଦାରର ଯେଉଁ ଗୁଣ୍ଡାଗର୍ଦ୍ଦୀ ଶାସନ ପାଇଁ ଆଜି ଏଭଳି ଏକ 35 ବର୍ଷର ଯୁବକ, ନିରୀହ ଯୁବକ, ଗରିବ ପିଲା ଆଜି ପ୍ରାଣ ହରାଇଛି। ଏ ଗୋଟେ ନୁହେଁ, ତାପରେ ରାତି ଗୋଟେ ପରେ ମଧ୍ୟ ଆଉ ଜଣେ ବି ଅନୁଗୁଳ ରେପର ହେଇଛନ୍ତି। 3 ଦିନ ପୂର୍ବରୁ ଜଣେ ମରିଗଲା, ତା ପୂର୍ବରୁ ମଧ୍ୟ ଜଣେ ଦାବି ହେଉଛି। ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ତୁରନ୍ତ ନିଲମ୍ବିତ କରିବା ସଙ୍ଗେ ସଙ୍ଗେ ତା ନାଁରେ 302 କେସ୍ ବୁକ୍ କରାଯାଉ। ଯେଉଁମାନେ ଆଜି କ୍ଷତିଗ୍ରସ୍ତ ପରିବାର, ନିରୀହ ଛୁଆ ଦୁଇଟା ଅଛନ୍ତି, ବିଧବା ସ୍ତ୍ରୀ ଲୋକ, ତାକୁ 30 ଲକ୍ଷ ଟଙ୍କା କମ୍ପାନସେସନ ଦିଆଯାଉ। ଆପଣଙ୍କ ଦାୟୀ ପୂରଣ ନହେଲେ କ'ଣ କରିବେ? ଦାୟୀ ପୂରଣ ନହେଲେ ଆମମାନେ ନିଶ୍ଚିତ ଭାବରେ ଆଜି ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣି ପାରୁଥିଲେ, ଯେ ଆମର ଦାବି ପ୍ରତିକ୍ରିୟା ଦେଉଥିଲେ ଧାରଣା ବସୁଛି, ଲୋକ ଦାବି ରହୁଛି, ଏଭଳି ଭାବେ ଆଉ ମଧ୍ୟ ଆଲୋଚନା କରିବା, ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା କାହିଁ, କେଉଁ କେଉଁ ଆଶା ଭରସା ଅଛନ୍ତି, ତେଣୁ ଏଇ ଭରସା ନେଇ କ'ଣ କ'ଣ ଦାବି ନେଇକି ଏଠି ଅଛନ୍ତି, କ'ଣ କ'ଣ ଦାବି ନେଇକି ବସୁଛନ୍ତି? ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଶୁଣନ୍ତୁ, ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସ ସେ ଏଇ ଠିକା କାମ ନେଇଛନ୍ତି, ସେ ନେବା ସତ୍ତ୍ୱେ ଅନ୍ୟ ଠିକାଦାରଙ୍କମାନଙ୍କ ମାଧ୍ୟମରେ କାମ କରୁଛନ୍ତି। ତେଣୁ ଆମର ପ୍ରଥମ ଦାବି, ସେ ଠିକାଦାରଙ୍କୁ ତୁରନ୍ତ ଆଠମଲ୍ଲିକ ଡକାଯାଉ, ସେ ଏଠି ସ୍ପଷ୍ଟୀକରଣ ଦିଅନ୍ତୁ କାହିଁକି ଅବ୍ୟବସ୍ଥା ହେଇଛି, ସେ କଣ୍ଟ୍ରାକ୍ଟର ତୁରନ୍ତ ଏଠିକି ତାଙ୍କୁ ଡକାଯାଉ। ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଯେ କଣ୍ଟ୍ରାକ୍ଟର ଏଠିକି ଆସନ୍ତୁ ଏବଂ ଏହି ଘଟଣାରେ ନିଜର ଦାୟିତ୍ୱ ସେମାନେ ନିଜେ ନିର୍ବାହ କରନ୍ତୁ ଏବଂ ଏହି ଘଟଣାରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସମ୍ପୃକ୍ତ ଜେଇକୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଉପଯୁକ୍ତ ପରିବାରର ପ୍ରତିପୋଷଣ ପାଇଁ, ସେମାନଙ୍କ ଜୀବନ ଜୀବିକା ପାଇଁ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ 302 ଦଫାରେ କେସ୍ କରାଯାଉ। ଯଦି ଏସବୁ ଦାବି ପୂରଣ ନ ହୁଏ ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ଯେଉଁମାନେ ଭାବୁଛନ୍ତି ଇଏ ଗର୍ଜାତ ଅଞ୍ଚଳ, ଏଠି ଲୋକ ନିରବ, ସେ ଭାବନ୍ତୁ ନାହିଁ। ଓଡ଼ିଶାର ଗର୍ଜାତ ଅଞ୍ଚଳରେ ମଧ୍ୟ ବହୁ ଆନ୍ଦୋଳନ ହେଇଛି, ତାଳଚେରରେ ଯେଉଁ ପ୍ରଜା ଆନ୍ଦୋଳନ ହେଇଥିଲା ତାହା ଆମର ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ସେ ସୁନାକ୍ଷରେ ଲେଖା ହେଇଛି। କିଶୋରନଗର ଧୌରାପାଲିରେ ଯେଉଁ ଚାଷୀ ଆନ୍ଦୋଳନ ହେଇଥିଲା ବ୍ରିଟିଶ ସମୟରେ, କ'ଣ କହିବା, ରାସ୍ତା କାର୍ଯ୍ୟ ସରିବା ଉପରେ ବସିଲାଣି, ଆଜି ମନ୍ତ୍ରୀ ଓ ଆଠମଲ୍ଲିକ ବିଧାୟକ ଆସୁଛନ୍ତି ଶୁଭ ଦେବା ପାଇଁ, ଏହାକୁ କ'ଣ କହିବେ? ଶୁଣନ୍ତୁ, ମୁଁ ବହୁତ ଦୁଃଖିତ, ସକାଳେ ମୁଁ ନିଜେ ବିଧାୟକଙ୍କୁ ଫୋନ୍ କରିଥିଲି ଯେ ଆଜ୍ଞା ଏଭଳି ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଆପଣଙ୍କର କୌଣସି ଲୋକ ଉପସ୍ଥିତ ନାହାନ୍ତି, କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ଯାହା ଦେଖିଲି ଜଣେ ହେଲେ ମଧ୍ୟ ବିଧାୟକ ବା ତାଙ୍କର ପ୍ରତିନିଧି କେହି ବା କୌଣସି ତାଙ୍କର ଜଣେ ମଧ୍ୟ ତାଙ୍କ ଦୂର ପହଞ୍ଚି ନାହାନ୍ତି, ମୋତେ ତାଙ୍କ ଉପରେ ଛେପ ପକାଇବାକୁ ଚାହୁଁଛି।
ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଆଠମଲ୍ଲିକ ଜନସାଧାରଣଙ୍କ ମଧ୍ୟରେ ବିଧାୟକଙ୍କୁ ନେଇକି କିଭଳି ଭାବରେ ଅସନ୍ତୋଷ ସୃଷ୍ଟି ହେଉଛି, ଯେହେତୁ ଭାବରେ ଠିକାଦାର ଏଠି ମନୋମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଠିକାଦାରଙ୍କ କାର୍ଯ୍ୟ ଦେଖିବା ପାଇଁ ପୂର୍ତ୍ତ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ତଦନ୍ତ ସଠିକ୍ ଭାବରେ କରୁନାହାନ୍ତି, ଯାହାଫଳରେ ଠିକାଦାର ନିଜର ମନୋମୁଖୀ କାର୍ଯ୍ୟ ନେଉଛି। ତ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ, ଏ ଦୃଶ୍ୟ ହେଉଛି ଆଠମଲ୍ଲିକ ଉପଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ଦୃଶ୍ୟ। ଆଉ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାଧାରଣ ଜନତାଙ୍କ ସହିତ ଆଠମଲ୍ଲିକ ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ ଏବଂ 7 ଜୋନ୍ର ବିଜୁ ଜନତା ଦଳର ଚିତ୍ତରଞ୍ଜନ କର୍ଣ୍ଣ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ, ଏ ମୁଁ କ୍ୟାମେରାମ୍ୟାନ୍କୁ କହିବି ସେ ଗାଡ଼ିର ଦୃଶ୍ୟ ଦେଖିବେ, ଯେଉଁଟାରେ କି ଶବକୁ ରଖିକି ଏଠି ଇଏ କରେ ଆନ୍ଦୋଳନରେ ବସୁଛନ୍ତି ଅଧିକାରୀ କର୍ମୀମାନେ। ଆପଣ ସେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ସେ ଶବର, ସେ ହେଉଛି ସେ ମୃତ ଶରୀର ଗାଡ଼ି, ଯେଉଁଠି ମୃତ ଶରୀର ରଖିକି ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ତ ସବୁଠୁ ବଡ଼ କଥା ହେଉଛି ରାସ୍ତା କାର୍ଯ୍ୟ ସରି ଆସୁଥିଲା ବେଳେ କିଭଳି ଭାବରେ ଶୁଭ ଦେବା ପାଇଁ ଆଜି ମନ୍ତ୍ରୀମାନେ ଏବଂ ଆଠମଲ୍ଲିକ ବିଧାୟକ ଆସୁଛନ୍ତି, ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯିଏ ରହିଲେ ଠିକାଦାର କାହା ଛତ୍ରଛାୟା ତଳେ ରହି ଏଭଳି ନିଜର ମନୋମୁଖୀ କାର୍ଯ୍ୟ କରି ଆସୁଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସୁନୀଲ କୁମାର ମହାନ୍ତି, ଅର୍ଗସ୍ ନ୍ୟୁଜ୍।